ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଏହି ଦିବସ ଅବସରରେ ଓଡ଼ିଶାର ସମସ୍ତ ବୁଣାକାରମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ବୁଣାକାରଙ୍କ ସାମଗ୍ରୀ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଖ୍ୟାତିନାମା ଅର୍ଜନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଏମାନଙ୍କ ପାଇଁ କିଛି ଆଖିଦୃଶିଆ ଯୋଜନା କରିନାହାନ୍ତି ବୋଲି କିଛି ବୁଣାକାରମାନେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ନିଜର କର୍ମରେ ପଛେଇ ନାହାନ୍ତି ବୁଣାକାର ଏବଂ ନିଜ କର୍ମକ୍ଷେତ୍ରରେ ବିଭିନ୍ନ ରକମର ବୁଣା ସାମଗ୍ରୀ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କରୋନା ମହାମାରୀରେ ସମସ୍ତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ, କିନ୍ତୁ ବୁଣାକାରମାନଙ୍କ ପାଇଁ କିଛି ପ୍ୟାକେଜ୍ ଘୋଷଣା କରୁନାହାନ୍ତି। ଏବଂ ଏହିପରି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟପାଡ଼ କିଛି ବୁଣାକାର। ସାର୍ କ'ଣ ଦେଖନ୍ତୁ, ବର୍ତ୍ତମାନ ସରକାର ତ ଘୋଷଣା କରିଛନ୍ତି ଜାତୀୟ ହସ୍ତତନ୍ତ ଦିବସ ପାଳନ ହେଉଛି, ବର୍ତ୍ତମାନ କରୋନା ମହାମାରୀ ସମୟରେ ଆପଣଙ୍କ ମାନେ କେମିତି ରହିଛି? ଆଜି କରୋନା ମହାମାରୀରେ ଆମର ହସ୍ତତନ୍ତ ଦିବସ ତନ୍ତ ଇଏରେ ଚାଲିଛି ଯେ ଆମର ହସ୍ତତନ୍ତ ଦିବସ ପାଳନ କରୁଛୁ, ଆମର ଯେଉଁ ପେଟ ଭରଣ ପୋଷଣ କିଏ କରିବ? ପେଟ ଭରଣ ପୋଷଣ କିଏ କରୁନାହାନ୍ତି? ସରକାର ମଧ୍ୟ କରୁନାହାନ୍ତି କି କିଏ ମଧ୍ୟ କରୁନାହାନ୍ତି? ଆସିକରି ଦେଖିକରି ଯାଉଛନ୍ତି ଚଳାନିଆ ଆମର କ'ଣ ଅବସ୍ଥାରେ ଅଛୁ, ସେ ଅବସ୍ଥା ମଧ୍ୟ ବୁଝୁନାହାନ୍ତି। କରୋନା ମହାମାରୀରେ ଆମର ଯାହା ଜିନିଷ ତିଆରି କରୁଛୁ ସବୁ ପେଣ୍ଟିଂ ପଡ଼ିକରି ରହିଯାଇଛି ଘରେ। ଆଜିକି 2 ବର୍ଷ ଖଣ୍ଡେ ହେଲା ସରକାର ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଜି ନେଇଯିବୁ ବୋଲିକରି କହୁଛନ୍ତି କି ସରକାର ମଧ୍ୟ ନେଉନାହାନ୍ତି, କି ଆମର ମନ୍ତ୍ରୀ ମଧ୍ୟ ଆସିଥିଲେ ଥରେ କି 2 ଥର ତାଙ୍କେ ମଧ୍ୟ ନେଉନାହାନ୍ତି, କି କେଉଁଠି ଆମର ଜିନିଷ ମଧ୍ୟ ନେବା ପାଇଁ ତାଙ୍କର ଠିକ୍ ଠିକଣା ଘୋଷଣା କରୁନାହାନ୍ତି। ଏ କରୋନା ମହାମାରୀରେ ଆମର କୌଣସି ବେପାର ହେଉନାହିଁ ଘରେ। ବର୍ତ୍ତମାନ ଆପଣ ଯେଉଁ ପରିବାର ମାନେ କେମିତି ଚଳୁଛନ୍ତି, କିପରି ଭାବେ ଚଳୁଛନ୍ତି? ପରିବାର ଚଳୁଛୁ ଏମିତି ଇଆଡ଼େ ସିଆଡ଼େ ଯେଉଁ ଯୋଗାଡ଼, ଆଜିକାଲି ଯେଉଁ ଜମିବାଡ଼ିରେ ବିଲବାଡ଼ିରେ ଯାଇକରି ମଧ୍ୟ ଇଏ କୁଲିଭୂତି କରିକି ନା ଆଣିକରି ଚଳୁଛୁ। ଆହୁରି ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଆଧାର କାର୍ଡ଼ରେ ଯେଉଁ ଚାଉଳ କାର୍ଡ଼ରେ ଚାଉଳ ଦେଉଛନ୍ତି, ସେ ଚାଉଳ ରାସନ କାର୍ଡ଼ରେ ଆଣିକରି ସେ ଚାଉଳ ଭରଣପୋଷଣ ମାନେ ସେଇ ସେତିକିରେ ଏକା ଚଳୁଛୁ ଆମେ। ଆଚ୍ଛା, ଏପର୍ଯ୍ୟନ୍ତ ସରକାର ସମସ୍ତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରୁଛନ୍ତି କରୋନା ମହାମାରୀରେ, ଏପର୍ଯ୍ୟନ୍ତ ଓଡ଼ିଶାର ବୁଣାକାରମାନଙ୍କ ପାଇଁ ଗୋଟିଏ ଟଙ୍କା ବି ଅର୍ଥରାଶି ଘୋଷଣା କରୁନାହାନ୍ତି, ସେ ବାବଦରେ କ'ଣ କହିବେ ଆପଣ? ସେ ଯେଉଁ କରୋନା ମହାମାରୀରେ ଆମକୁ ସରକାର ମଧ୍ୟ କିଛି ଦେଇନାହାନ୍ତି, ଯେଉଁ ରାସନ କାର୍ଡ଼ରେ 1000 ଲେଖା ଦେଲେ ତାପରେ ଆହୁରି କିଛି ଦେଇନାହାନ୍ତି, ସେ 1000 ଟଙ୍କାରେ ଏକା କେତେ ଦିନ ଚଳିବୁ? ଆଜିକି 2 ବର୍ଷ ଖଣ୍ଡେ ହୋଇଗଲା ମହାମାରୀ ଯେଉଁ କରୋନାରେ, 2 ବର୍ଷରେ 1000 ଟଙ୍କା ତ ଆମେ ଚଳିପାରିବୁ ନାହିଁ। ଏଇ ଯେଉଁ ସ୍ତ୍ରୀମାନେ ଯାଇକରି ବିଲବାଡ଼ିରେ ଯାଇକରି କୁଲି କରିକିନା ଆଣିକରି ସେଇଟା ଏକା ଆମର ପନିପରିବା ଏଇଟା ଆଣିକରି ଡାଲି ଫାଲି ଏଇଟା କରିକରି ଚଳୁଛୁ। ଓଡ଼ିଶା ସରକାର ଆମର ଯେଉଁ ନ୍ୟାସନାଲ୍ ଆବାଡ଼ି ମାନେ ଅଛୁ, ପ୍ରାୟ ଗୋଟେ 10 ଲୋକ ଅଛୁ କୋଟପାଡ଼ରେ, ଷ୍ଟେଟ୍ ଆବାର୍ଡ଼ ନ୍ୟାସନାଲ୍ ଆବାର୍ଡ଼, ତାଙ୍କୁ କିଛି ଆମର ପେନ୍ସନ୍ ଆକାରରେ ବି ମାସକୁ 5000 ବି ଆମକୁ ଦେବା କଥା, ସେଇଟା ବି କେତେଥର ଦାବି କରାହେଲା ସେଇଟା ବି ମିଳୁନାହିଁ। କ'ଣ ଦାବି ବର୍ତ୍ତମାନ ଆଗାମୀ ଦିନ କ'ଣ ମାନେ ଆପଣ ସରକାର ପାଖରେ ଦାବି ରଖିବେ? ଏବେ ଦେଖନ୍ତୁ, ଛତିଶଗଡ଼ରେ 5000-10000 ନ୍ୟାସନାଲ୍ ଆବାଡ଼ିକୁ ପ୍ରତି ମାସରେ ମିଳୁଛି, କିନ୍ତୁ ଆମର ଓଡ଼ିଶାରେ କିଛି ଏଇଟା ସୁବିଧା ହୋଇପାରୁନାହିଁ। ବୁଣାକାର ଅଛନ୍ତି ସେମିତି, ନ୍ୟାସନାଲ୍ ଆବାଡ଼ି ଅଛନ୍ତି, ତେଣୁକରି ଆମକୁ କିଛି ସରକାର ଆମର ବିଷୟରେ ବୁଝିଲେ ଭଲ ଥାଆନ୍ତା। ଆମେ କିଛି ଆଲୋଚନା କରିଥିଲୁ ଜାତୀୟ ପୁରସ୍କାର ପ୍ରାପ୍ତ ଯିଏ ଅଛନ୍ତି, ତାଙ୍କ କହିବା ଅନୁସାରେ କୋଟପାଡ଼ ଅଞ୍ଚଳରେ 10ରୁ 12 ଜଣ ଜାତୀୟ ପୁରସ୍କାର ପ୍ରାପ୍ତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ସହାୟତା ମିଳିନାହିଁ। ବା ଆମେ ଦେଖିବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସମସ୍ତଙ୍କୁ ମାସିକ ଭତ୍ତା ଅନୁସାରେ 5000-10000 ଟଙ୍କା ପ୍ରଦାନ କରାଯାଉଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଏଭଳି ଯୋଜନା କିଛି ଲାଗୁ ହୋଇନାହିଁ। ଆମ ସହିତ ଆଉ ଜଣେ ବୁଣାକାର ଅଛନ୍ତି, ସାର୍ କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର ଆସିଲେ ଦେଖିଲେ ଆପଣଙ୍କୁ ମାଲ, ଏବଂ କରୋନା ମହାମାରୀରେ ସମସ୍ତେ ଆପଣଙ୍କ ଗଚ୍ଛିତ ରହିଛନ୍ତି ମାଲ, କେତେ ସବୁ ଜିନିଷ ରହିଯାଇଛି, ସରକାର କ'ଣ କରିବା କଥା କରୋନା ମହାମାରୀରେ? ଷ୍ଟକ୍ ଉଠାଇବ ବୋଲିକିରି କହିଲେ ଆସୁଛନ୍ତି, ମାତ୍ର ଆସୁନାହାନ୍ତି, ଯେ କ'ଣ କରିବୁ? ଆମର ଷ୍ଟକ୍ ରହିଯାଇକରି ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ସେ ତାହିଁରେ ଆମକୁ ଦୃଷ୍ଟି ଦେଉନାହାନ୍ତି। ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲିକରି ଆମେ ସରକାରକୁ ଦାବି କରୁଛୁ, ତଥାପି ଆମର କଥା କିଛି ଶୁଣୁନାହାନ୍ତି, ତାଦ୍ୱାରା ଆମର ବହୁତ ଅସୁବିଧା ହେଉଛି। କ'ଣ ଦାବି ରହିବେ, କ'ଣ ଦାବି ରହିବେ ଆପଣ? ଆମର ଯେଉଁ ମାଲ ଷ୍ଟକ୍ଟା ଉଠାଇଲେ ଭଲ ହେଇଥାନ୍ତା, ଆଉ କ'ଣ କରିବା? ବୈନିକା ବି କିଛି ନେଉନାହିଁ, କି ଉତ୍କଳିକା ବି ନେଉନାହିଁ, ଯେ ଆମର କଲେକ୍ଟର ସାର୍ ସର୍ଭେ ପାଇଁ ପଠାଇଥିଲେ, ତାହିଁରେ ବି ଆଜି ପର୍ଯ୍ୟନ୍ତ କିଛି ଆମର
ବିକ୍ରି ବଟା ନାହିଁ କି କିଛି ନାହିଁ କି ଷ୍ଟକ୍ ହେଇ କରିକି କାମ ବି ପୁରା ବନ୍ଦ ହେବାକୁ ଯାଉଅଛି। ନିଶ୍ଚିତ ଭାବରେ କରୋନା ମହାମାରୀ ସମୟରେ ବହୁତ ଦୁଃଖ କଷ୍ଟରେ ବୁଣାକାରକୁ ଜୀବନ କଟୁଛି।